ଆଗରୁ ଓଡ଼ିଶା ରିପୋର୍ଟର ପୌରାଣିକ ଧାରାବାହିକ ରାମାୟଣରେ ମାତା ସୀତାଙ୍କ ଚରିତ୍ରରେ ନିପୁଣ ଅଭିନୟ କରି ଖୁବ୍ ଲୋକପ୍ରିୟ ହୋଇପାରିଥିଲେ। ଦୀପିକା ଓ ଚିଖାଳିଆ 1987-88 ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇପାରିଥିବା ଏହି ଧାରାବାହିକରେ ଦୀପିକାଙ୍କ ଅଭିନୟ ଯାଦୁର ପଟାନ୍ତର ନାହିଁ। ଏମିତି ଲୋକ ସେତେବେଳେ ଦୀପିକାଙ୍କୁ ପୂଜା କରୁଥିଲେ। ଦୀପିକାକୁ ଏବେ 53 ବର୍ଷ ଛୁଇଁଲାଣି। 29 ଏପ୍ରିଲ 1965ରେ ମୁମ୍ବାଇ ଜନ୍ମରେ ଗ୍ରହଣ କରିଥିଲେ। ଦୀପିକା ରାମାୟଣ ସିରିଏଲରେ ଅଭିନୟ କରିବା ପୂର୍ବରୁ କେତେକ ସିନେମାରେ କାମ କରିଥିଲେ। ତେବେ ରାମାୟଣ ସିରିଏଲ ସୀତାଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତ୍ରୀ ଏବେ କେମିତି ଅଛନ୍ତି ଓ କ'ଣ କରୁଛନ୍ତି ଜାଣିଛନ୍ତି କି? ଆସନ୍ତୁ ଜାଣିବା। ଆଜି ଆସନ୍ତୁ ତାଙ୍କ ବିଷୟରେ କିଛି ଖାସ୍ କଥା ଜାଣିବା। 1986ରେ ଭଗବତ ଦାଦା, 1987ରେ ରେତ୍ କେ ଅନ୍ଧରେ, ମେ 1994ରେ ଖୁଦାଇ ଆଦି ଫିଲ୍ମରେ କାମ କରିଥିଲେ। ଦୀପିକା ହେଲେ ତାଙ୍କ ଅଭିନୀତ ରାମାୟଣ ସାରା ବିଷୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଜଣାଶୁଣା ପୌରାଣିକ ଧାରାବାହିକ ନିର୍ମିତ ରାମାନନ୍ଦ ସାଗରଙ୍କ ପ୍ରଯୋଜିତ ଏହି ରାମାୟଣ ସିରିଏଲରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଅରୁଣ ଗୌଡ଼ ଏବଂ ସୀତା ଭୂମିକାରେ ଦୀପିକା ଶିଖାଇବାକୁ ନିଆଯାଇଥିଲା। ଏହି କୁହାଯାଏ ଧାରାବାହିକ ଆଜି ବି ବେଶ ଲୋକପ୍ରିୟ ଶୀର୍ଷରେ ରହିଛି। ହେଲେ ସେତେବେଳେ ସୀତା ଭୂମିକାରେ ଅଭିନୟ କରୁଥିବା ଦୀପିକାଙ୍କ ଚିଖାଳିଆ ଏବେ ଏକ କସ୍ମେଟିକ୍ କମ୍ପାନୀରେ ମାର୍କେଟିଂ ଟିମ୍ ହେଇ ଅଛନ୍ତି। ଦୀପିକାଙ୍କ ହେମନ୍ତ ଟିବିଆଲଙ୍କୁ ବିବାହ କରିଛନ୍ତି। ଶୃଙ୍ଗାରେ ବିନ୍ଦି ଏବଂ ଟିପ୍ସ ଆଣ୍ଡ ବଚ୍ ଏଲ୍ଏଲ୍ସିର ମାଲିକ ଅଛନ୍ତି। ଟିବିଆଲ ସେହି କମ୍ପାନୀରେ ଦୀପିକା ମାର୍କେଟିଂ ଟିମ୍ ମୁଖ୍ୟ ଅଛନ୍ତି। ଦୀପିକାଙ୍କର 2 ଜଣ ଝିଅ ଅଛନ୍ତି। ଆଗକୁ ଜାଣିବା ପାଇଁ ଇଟିଭି ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମେ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ପାଇବେ।